ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ 18ତମ ରାଜ୍ୟସ୍ତରୀୟ ହର୍ବଲ ମେଳା ବୁଲିବା ପାଇଁ, ଯାହା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅଛି। ଆଉ ବାହାରେ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଭିତରେ ବି ବହୁତ ଭିଡ଼। ସବୁ ଜାଗାରେ କିଛି ନା କିଛି ଆୟୁର୍ବେଦିକ ଜିନିଷର ଷ୍ଟଲ୍ ଲାଗିଛି। କେଉଁଠି କାଠରେ ତିଆରି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସେଟ୍ର ବିକ୍ରି ହେଉଛି, ପୁଣି ଆଉ କେଉଁଠି ବାଉଁଶରେ ତିଆରି ୱାଲ୍ ଡେକୋରେଟ୍ ଆଣ୍ଡ ହୋମ୍ ଡେକୋରେଟ୍ର ଜିନିଷ ବି ବିକ୍ରି ହେଉଛି। ଆଉ କେଉଁ କେଉଁ ଷ୍ଟଲ୍ରେ ବିଭିନ୍ନ ପ୍ରକାର ରୋଗ ପାଇଁ, ଯେମିତିକି ଆଣ୍ଠୁ ଗଣ୍ଠି ବ୍ୟଥା, ଜଏଣ୍ଟ ପେନ୍, ସ୍କିନ୍ କେୟାର ପାଇଁ ଆଉ ମୁଣ୍ଡର ଚୁଟି ପାଇଁ ବି, ଏମିତି ବହୁତ ପ୍ରକାର ରୋଗ ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ବିକ୍ରି ହେଉଛି। ଆଉ କେଉଁ କେଉଁ ଷ୍ଟଲ୍ରେ ବାଉଁଶରେ ତିଆରି ସୁନ୍ଦର ସୁନ୍ଦର ଘରୋଇ ଉପକରଣ ଜିନିଷ ବି ବିକ୍ରି ହେଉଛି। ପୁଣି ଏଇଠି ଦେଖନ୍ତୁ, ସବୁ ପ୍ରକାର ଔଷଧୀୟ ଗଛ ସବୁ ଦେଖାଇବା ସହ ତାର ଗୁଣ ବିଷୟରେ ବି ସେମାନେ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ତାପରେ ଏଇଠି ଆମେ କିଛି ସମୟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ। ଏହି ସମୟ ଭିତରେ ନନ୍ଦୁକୁ ଦେଖାଗଲା ଯେ ସବୁ ପିଲାମାନେ ଗାଡ଼ି ଚଲାଉଛନ୍ତି, ତ ନନ୍ଦୁ ବି ଜିଦ୍ କଲା। ତାପରେ ସିଏ ବି କିଛି ସମୟ ଜିପ୍ରେ ବୁଲାବୁଲି କଲା। ତାପରେ ଆମେ କିଛି ସମୟ ବୁଲାବୁଲି କରି ଦେଖିବା ପରେ କିଛି ଆୟୁର୍ବେଦିକ ଔଷଧ ଆଉ କିଛି ଘରୋଇ ଉପକରଣ ଜିନିଷ କିଣାକିଣି କରି ଘରକୁ ପଳେଇ ଆସିଥିଲୁ।